ପିଲାମାନେ ବର୍ତ୍ତମାନ ଆମେ ସଜାତୀୟ ଶ୍ରେଣୀ ବା ହୋମୋଲୋଗସ୍ ସ ଜାତୀୟ ଶ୍ରେଣୀ ବା ହୋମୋଲୋଗସ୍ ସିରିଜ୍ ବିଷୟରେ ପଢ଼ିବା। ଆମେ ଯେତେବେଳେ ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲେ ସେତେବେଳେ ଆମେ କହିଥିଲେ ଯେ ପୃକ୍ତ ହାଇଡ୍ରୋକାର୍ବନ ଠାରୁ ଅପୃକ୍ତ ହାଇଡ୍ରୋକାର୍ବନ ଅଧିକ ପ୍ରତିକ୍ରିୟାଶୀଳ। କାରଣ ସେଥିରେ ଅନସାଚୁରେସନ୍ ରହିଛି ବା ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ ରହିଛି। ତେବେ ଆମେ ସେହିପରି ଯଦି ପୃକ୍ତ ହାଇଡ୍ରୋକାର୍ବନକୁ ଲାଇକ୍ ଏକ୍ଜାମ୍ପଲ CH4 ଲେଖିଲେ ଅପୃକ୍ତ ହାଇଡ୍ରୋକାର୍ବନର ଏଥିଲିନ୍ ବା C2H4 ବା ତ୍ରିବନ୍ଧ ଥିଲେ C2H2 ଏସିଟିଲିନ୍ ଲେଖିପାରିଲେ। ତେବେ ଆମେ ଆଉ କ'ଣ କ'ଣ ହାଇଡ୍ରୋକାର୍ବନ ବିଷୟରେ ପଢ଼ିବା, ଯେମିତି ଆମେ ମିଥେନର CH4ର ଗୋଟିଏ ହାଇଡ୍ରୋଜେନ୍ ହଟେଇ ଆମେ ଯଦି ତା ବଦଳରେ ହାଇଡ୍ରୋକ୍ସିଲ ବା OH ଗ୍ରୁପ୍ ଲେଖିବା ତେବେ ସେଇଟା ହେବ CH3OH, ଯାହାକୁ ଆମେ କହିଥାଉ ମିଥାଇଲ ଆଲକୋହଲ। ସେହିପରି ଆମେ ଯଦି ଆଉ ଗୋଟେ କାର୍ବନ ହାଇଡ୍ରୋଜେନ୍ ବଦଳରେ ଆଉ ଗୋଟେ CH3 ଲେଖିବା ତେବେ ସେଇଟା ହେବ CH3CH2OH, ଯାହାକୁ ଆମେ କହିବା ଇଥାଇଲ ଆଲକୋହଲ। ଏହିପରି ଆମେ ଆଲକୋହଲ ସିରିଜ୍ରେ ହୋମୋଲୋଗସ୍ ଶ୍ରେଣୀ ବିଷୟରେ ଲେଖିପାରିବା, ଯେମିତି ନେକ୍ସଟ ହେବ ପ୍ରୋପାଇଲ ଆଲକୋହଲ ବା ବ୍ୟୁଟାଇଲ ଆଲକୋହଲ। ସେହିପରି ଆଉ ଗୋଟିଏ ବିଷୟରେ ପଢ଼ିବା, ଆମେ ଯଦି ମିଥେନର ଗୋଟିଏ ହାଇଡ୍ରୋଜେନ୍ ବଦଳରେ କ୍ଲୋରିନ୍ ଲେଖିବା ତେବେ ସେ ଅଣୁର ଫର୍ମୁଲା ହେବ CH3Cl, ଯାହାକୁ ଆମେ କହିଥାଉ କ୍ଲୋରୋମିଥେନ ବା ମିଥାଇଲ କ୍ଲୋରାଇଡ। ତେବେ ଆମେ ଏହିପରି ବିଭିନ୍ନ ପ୍ରକାର ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ ଗ୍ରୁପ୍ ବିଷୟରେ ପଢ଼ିବା, ତା'ର ଫଙ୍କସନାଲ ଗ୍ରୁପ୍ଟା ଆମେ କ'ଣ ଭାବୁଛେ, ହାଇଡ୍ରୋକ୍ସିଲ ବା କ୍ଲୋରାଇଡ଼ ବା ଦ୍ୱିବନ୍ଧ ବା ତ୍ରିବନ୍ଧ ବିଷୟରେ ପଢ଼ିବା, ତା'ର ଫର୍ମୁଲା କ'ଣ, ଏବଂ ସେହିପରି ଗୋଟେ ଗୋଟେ ଯୌଗିକର ଉଦାହରଣ ନେବା। ତେବେ ଆମେ ପ୍ରଥମେ ଦେଖିବା ଫଙ୍କସନାଲ ଗ୍ରୁପ୍, ଯଦି ଆମେ C ଆଉ C ଭିତରେ ଡବଲ ବଣ୍ଡ ଲେଖିବା ବା ଦୁଇ ବନ୍ଧ ଲେଖିବା ତାହେଲେ ତା'ର ଫଙ୍କସନାଲ ଗ୍ରୁପ୍ର ତାକୁ ଆମେ ଲେଖିପାରିବା ସେଇଟା ଦୁଇ ବନ୍ଧ ରହିଛି, ଆଉ ଦୁଇ ବନ୍ଧରେ ସବୁ କମନ୍ ଫର୍ମୁଲା ତା'ର ଆସିବ C ଡବଲ ବଣ୍ଡ C। ଏହିପରି ଆମେ ଲେଖିପାରିବା ତାକୁ, ତା'ର ଗୋଟିଏ ଏକ୍ସାମ୍ପଲ ହେଲା ଏଥିଲିନ। ଯଦି ଆମର ଦେଖିବା ତାପରେ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଅଛି ତେବେ ତା'ର କମନ ଫର୍ମୁଲା ହେଲା, ଗ୍ରୁପ୍ର ଫର୍ମୁଲା ହେଲା C ମଧ୍ୟରେ ଟ୍ରିପଲ ବଣ୍ଡ ବା ତ୍ରିବନ୍ଧ ରହିବ। ତା'ର ଗୋଟେ ଏକ୍ସାମ୍ପଲ ଆମେ ନେଇପାରିବା CH ଟ୍ରିପଲ ବଣ୍ଡ CH, ଯାହାକୁ ଆମେ କହିଥାଉ ଏସିଟିଲିନ୍ ବା ଇଥାଇନ। ସେହିପରି ଆମର ଯଦି OH ରହିଲା ତାକୁ ଆମେ କହିଥାଉ ହାଇଡ୍ରୋକ୍ସିଲ ଗ୍ରୁପ୍, ତେବେ ତା'ର ଫର୍ମୁଲା ଆସିବ OH, ଯାହାର ଗୋଟେ ଏକ୍ସାମ୍ପଲ ଆମେ ନେବା ମିଥାଇଲ ଆଲକୋହଲ CH3OH। ସେହିପରି ଆମେ ଯଦି ହାଇଡ୍ରୋକ୍ସିଲ ଜାଗାରେ କ୍ଲୋରାଇଡ଼ ନେବା ତାକୁ ଆମେ ଲେଖିବା କ୍ଲୋରୋମିଥେନ ବା କ୍ଲୋରୋଆଲକେନ୍ସ, ତା'ର ଆମର ଫର୍ମୁଲା ଆସିବ CL, ଯାହାକୁ ଆମେ କହିଥାଉ କ୍ଲୋରୋମିଥେନ ବା
मिथाइल क्लोराइड से हीपरी आम जदि आमीन ग्रुप रखा ताको आम कहीपर आमीन अल्केन बा एग्जांपल नवा आमीनो मिथेन ताको आम लिखिपर मिथाइल आमीन बा आमीनो मिथेन सेपरे आम जदि फंक्शनल ग्रुप रखा नाइट्रो तेज तार फर्मूला हम नाइट्रो अल्केन्स जहाँ को आम कहपर नाइट्रो मिथेन तार फर्मूला आसो नाइट्रो जदि आम कार्ब अल्डिहाइड लिखिबा फंक्शनल ग्रुप होची अल्डिहाइड अल्डिहाइड रो संकेत हला CHO तबे आमे लिखि परबा CHO जहाँ को आमे कहि परबा एसिड एग्जांपल नबा आमे एसिटाल डिहाइड तार संकेत होची CH3 CHO तापर आम पढ़ा कार्बोक्सिलिक एसिड कार्बोक्सिलिक एसिड जार फॉर्मूला COH तबे आम लिखिपर COH गोटे एग्जांपल एसिटिक एसिड जहाँ को आम विनेगर बोली कही था तार फर्मूला हम CH3COOH तबे आम तो वर्तमान विभिन्न प्रकार सजातीय हाइड्रोकार्बन विषय पढ़ले होमोलोग सीरीज विषय पढ़ले तबे आम तापर देखा समावयवता जहाँ को आम इंग्राजी कही था आइसोमेराइज़म तेब आइसोमेराइज़म कौन जिते बड़े मुझे जालेणी गैस विषय कही तेब से कही आम जालेणी गैस जो व्यवहार करे ताहा एन ब्यूटेन प्लस टू मिथाइल प्रोपेन रो मिश्रण बोली तेब आम जदि देखिबा ए दुईटी रो फॉर्मूला सेम C4H10 तबे आमे ताकु याकु कहीं एन ब्यूटेन कहिबा एकु कहीं कि टू मिथाइल प्रोपेन बोली कहिबा तबे आमे देखिबा आमे एन ब्यूटेन स्ट्रक्चर लिखि परिबा सी चारिटी कार्बन ताकु आमे हाइड्रोजन ऐड करिबा पाँच छः सात आठ नौ दस C4H10 जहाँ को आम एन ब्यूटेन बोली कहिबा जदि आम गोटे अलग उपाय लिखिपर जमीक एमती तीन टी कार्बन आम लिखा आउ गोटे कार्बन मझी कार्बन को लगे लिखा एवं तापर आम हाइड्रोजन जोग करवा गोटा हाइड्रोजन ये तीन टा हाइड्रोजन आठ भी तीन टा हाइड्रोजन तो आम देख ल एक दुई तीन चार पाँच छः सात आठ नौ दस C4H10 तेरे आम देखले दुईट जाकर फर्मूला सामान C4H10 किंतु प्रथम चारिटी कार्बन गोटे सरल रेखार जोग होता बेल अंटे गोटे CH3 बा मिथाइल ग्रुप मझी दुई नंबर कार्बन रे जोग अच्छे जेहेतु मिथाइल टी दुई नंबर कार्बन रे अच्छी तेनालीराम लिखिपर टू मिथाइल आउ जेहेतु यहाँ सड़क कार्बन चेन रे तीन टी कार्बन अच्छी जेहेतु तीन टी कार्बन चेन अच्छी तो आम आम लिखिपर प्रोपेन तेज आम बुझे देखिले एन ब्यूटेन आउ टू मिथाइल प्रोपेन जदियों दुईट जाकर फर्मूला सामान तेज दुईटे कार्बन रुईट कार्बन चेन रे डिफरेन्स अच्छा प्रथम सड़क चेन थी बेले
ତୃତୀୟଟି ବ୍ରାଞ୍ଚିଂ ଚେନ୍ କୁହାଯାଏ, ତିନିଟି କାର୍ବନ ଗୋଟିଏ ସରଳ ରେଖାରେ ରହିଥାଏ, ଆଉ ଦ୍ୱିତୀୟ CH3 ଦୁଇ ନମ୍ବର କାର୍ବନ ଅଛି, ଯାହା ପାଇଁ ତାକୁ କୁହାଯାଏ 2-methyl-propane। ଆମେ ତାପରେ ଆଉ ଗୋଟେ ଏକ୍ସାମ୍ପଲ୍ ନେବା, ଏଇଟା ଆମେ ଦେଖିଲେ ପୃକ୍ତ ହାଇଡ୍ରୋକାର୍ବନ, ଆମେ ଏଇଟାକୁ ଅପୃକ୍ତ ହାଇଡ୍ରୋକାର୍ବନରେ ମଧ୍ୟ ଦେଖିପାରିବା। ଯେମିତି ଆମେ ଦେଖିବା 1-butene ଆଉ 2-butene। ତେବେ ଆମେ ଦେଖିବା ବ୍ୟୁଟିନ ମାନେ ଏହା ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ, ବ୍ୟୁଟିନ ଥିବାରୁ ଏଥିରେ ଗୋଟିଏ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ରହିଛି, ତେବେ ଆମେ ତାକୁ ଲେଖିପାରିବା 4 କାର୍ବନ ଆଉ ଦୁଇ ବନ୍ଧ 1 ପୋଜିସନରେ ଅଛି, ତେବେ ଆମେ ଦୁଇ ସାଇଡ଼ରୁ 1 ଦେଖିପାରିବା। ଏଇଟା ହେଲା 1-2-3-4, ଆମେ ଲେଖିପାରିବା 1-2-3-4 ମଧ୍ୟ ଲେଖିପାରିବା। ତେବେ ଆମେ ଯଦି ଏଇପଟୁ ଲେଖିବା 1, ତେବେ 1 ପୋଜିସନରେ ଅଛି ଦୁଇ ବନ୍ଧ, ତାହେଲେ କାର୍ବନ 1 ଆଉ କାର୍ବନ 2 ମଧ୍ୟରେ ଦୁଇ ବନ୍ଧ ରହିଛି। ତାପରେ ଆମେ ତାକୁ ହାଇଡ୍ରୋଜେନ୍ ଯୋଗ କରିବା, ହାଇଡ୍ରୋଜେନ୍ ବ୍ୟୁଟିନର ଫର୍ମୁଲା ହେଲା C4H8। ଏବେ ଦେଖିଲେ 1-2-3-4-5-6-7-8 ଅଛି, ଏଇଟା ହେଲା 1-butene। ତାହେଲେ ଆମେ 2-butene କେମିତି ଲେଖିପାରିବା? ଯଦି ଆମେ ଏ ସାଇଡ଼ରୁ 1-butene ଅଲଗା ଉପାୟରେ ମଧ୍ୟ ଲେଖିପାରିବା, ଯଦି ଡବଲ ବଣ୍ଡଟା ଏଇ ସାଇଡ଼ରେ ରହିଲା ତେବେ ହାଇଡ୍ରୋଜେନ୍ ଦୁଇଟି ଯାକ ସମାନ, କାରଣ 1 ପୋଜିସନରେ ହାଇଡ୍ରୋଜେନ୍ ରହିଛି, ତେବେ ଦୁଇଟିକୁ ଆମେ କହିପାରିବା 1-butene। ତେବେ ଆମେ 2-butene କେମିତି ଲେଖିପାରିବା? ପ୍ରଥମେ ବ୍ୟୁଟେନ୍ ପାଇଁ 4 କାର୍ବନ, 2 ପୋଜିସନ୍ 1-2 ସେମ୍, ବୋଥ୍ ସାଇଡ଼୍ରୁ ସେମ୍ ଅଛି 2-butene। ତାପରେ ଆମେ ସବୁ ଜାଗାରେ ହାଇଡ୍ରୋଜେନ୍ ଯୋଗ କରିବା, ହାଇଡ୍ରୋଜେନ୍ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ C4H8। ତେବେ 1-butene ଆମେ ଦେଖିଲେ 1 ପୋଜିସନରେ ଅଛି, ଏଥିରେ 2 ପୋଜିସନରେ ଅଛି, ଅଲଗା ଉପରେ ଲେଖିପାରିଲେ ମଧ୍ୟ ଫର୍ମୁଲାଟି ସେମ୍ ଆସିବ। ତେବେ ଆମେ ଏଇଟାକୁ ଅଲଗା ଆଉ ଗୋଟେ ଉପାୟରେ ମଧ୍ୟ ଲେଖିପାରିବା, ଲାଇକ୍ ଆମେ ଆଲକୋହଲର ଏକ୍ସାମ୍ପଲ୍ ନେବା, ବ୍ୟୁଟାନଲ ହାଇଡ୍ରୋଜେନ୍ ତାକୁ ଆମେ ଲେଖିପାରିବା N-butanol। ଯଦି ଆମେ OH ଗ୍ରୁପ୍ଟାକୁ ଏଇ ଜାଗାରେ ଲେଖିପାରିବା ତେବେ ସେଟାକୁ ଆମେ ଲେଖିପାରିବା ହାଇଡ୍ରୋଜେନ୍ OH। ତେବେ ଆମେ ଦେଖିବା 1-2-3-4, ତେବେ 2 ପୋଜିସନରେ ଆଲକୋହଲ ରହିଛି, ସେଇଟା 2-N-butanolର 2-butanol। ଲେଖିପାରିବା। ତେବେ ଆମେ ବର୍ତ୍ତମାନ ଯାଏଁ କ'ଣ ଦେଖିଲେ? କାର୍ବନ, ପ୍ରଥମେ ଆମେ କାର୍ବନର ଚତୁଃ ସଂଯୋଜକତା ବିଷୟରେ ପଢ଼ିଲେ, ଦୁଇରେ କାର୍ବନର କ୍ୟାଟିନେସନ ବିଷୟରେ ପଢ଼ିଲେ, ତିନିରେ ଆମେ ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲେ, ଚାରିରେ ଆମେ ସଜାତୀୟ ଶ୍ରେଣୀ ବା ହୋମୋଲୋଗ ସିରିଜ ବିଷୟରେ ପଢ଼ିଲେ, ଏବଂ 5ରେ ଆମେ ସମାବୟବତା ବା ଆଇସୋମେରିଜମ୍ ବିଷୟରେ ପଢ଼ିଲେ।